ନମସ୍କାର ଦର୍ଶକ ବନ୍ଧୁ। ନିଜ ଜନ୍ମ କଲା ମାଆକୁ ମାରିଲା ପୁଅ। ଭର୍ତ୍ତା ଟଙ୍କା ନ ଦେବାରୁ ମାଆକୁ କଟୁରୀରେ ମାରିଥିଲା ପୁଅ। ମାଆଙ୍କର ବୟସ 75 ବର୍ଷ ହୋଇଥିଲା ବେଳେ ନିଜର ପୁଅକୁ ମା ଭର୍ତ୍ତା ଟଙ୍କା ନ ଦେଇଥିବାରୁ ପୁଅ ମାଆଙ୍କୁ ନିଜ କଟୁରୀରେ ମାରିଥିଲା। ଏହି ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ। ସ୍ୱାମୀଙ୍କର ମୃତ୍ୟୁ ପରେ ଭିକ୍ଷାବୃତ୍ତି କରୁଥିଲେ ଏହି ମହିଳା ଜଣକ ଏବଂ ସେ ଏକା ମଧ୍ୟ ଚଳୁଥିଲେ। ଏହି ବୃଦ୍ଧା ମହିଳାଙ୍କର ତିନୋଟି ପୁତ୍ର ସନ୍ତାନ ମଧ୍ୟ ଥିଲେ। ସମସ୍ତେ ଅଲଗା ହୋଇଯାଇଥିଲେ, କିନ୍ତୁ ବଡ଼ ପୁଅ ଭର୍ତ୍ତା ଟଙ୍କା ପାଇଁ ମାଆଙ୍କ ସହିତ ସବୁବେଳେ କଳି କରୁଥିଲେ। ଭର୍ତ୍ତା ଟଙ୍କା ପାଇବା ପରେ ଦିନେ ବଡ଼ ପୁଅ ମଦ୍ୟପାନ କରି ମାଆଙ୍କ ପାଖକୁ ଆସିଥିଲେ। ମାଆଙ୍କୁ ଟଙ୍କା ମାଗିବାରୁ ମା ମନା କରିଥିଲେ। ପରେ ମାଆଙ୍କୁ ବଡ଼ ପୁଅ ଜଣକ ମାରିଥିଲେ। ମଦ୍ୟପାନ କରନ୍ତି ପ୍ରତିଦିନ ତାଙ୍କ ବଡ଼ ପୁଅ। ସେ ତାଙ୍କ ମାଆଙ୍କର ତଣ୍ଟି ଚିପି ମାରିବା ସହ ହାତ ଗୋଡ଼କୁ ଗାମୁଛାରେ ବାନ୍ଧି ଦେଇଥିଲେ। ପରେ କଟୁରୀରେ କାନ ଏବଂ ମୁଣ୍ଡ ପାଖରେ ହାଣିଥିଲେ। ମହିଳା ଜଣଙ୍କ ଶରୀରରୁ ବହୁ ରକ୍ତ ମଧ୍ୟ ବାହାରିଥିଲା। ପରେ ଗାଁ ଲୋକ ଆସିବା ପରେ ତାଙ୍କ ବଡ଼ ପୁଅ ଦୌଡ଼ି ଦୌଡ଼ି କୁଆଡ଼େ ଚାଲି ଯାଇଥିଲେ। ଏହି ଘଟଣାଟି ଘଟିଛି ସନ୍ଧ୍ୟା ସମୟରେ। ମାଆଙ୍କର ଚିତ୍କାର ଶୁଣି ସାନ ବୋହୂ ମଧ୍ୟ ପହଞ୍ଚିଥିଲେ ସେହି ସ୍ଥାନରେ। ସାନ ବୋହୂଙ୍କୁ ମଧ୍ୟ ବଡ଼ ପୁଅ ମାରିଥିଲେ, ଯାହାର ଅଭିଯୋଗ ମଧ୍ୟ କରିଛନ୍ତି ସାନ ବୋହୂ। ପରେ ଘଟଣାସ୍ଥଳରେ ଚମ୍ପଟ ମାରିଥିଲେ ଅଭିଯୁକ୍ତ ବଡ଼ ପୁଅ। ଖବର ପାଇ ସିମଲା ଥାନା ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ।